ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ଠିକଣା ବଦଳାଇ ଦେଇ ଚାଲି ଯାଇଥାନ୍ତି। ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି, କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ବି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କ ଅଭାବ ହିଁ ନାହିଁ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ର ଆବଶ୍ୟକତା ପଡ଼ିନଥାଏ, କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଅଢ଼େଇ ଦିନିଆ ଜୀବନକୁ ନେଇ ବେଶୀ ବଢ଼େଇ ହୁଅନ୍ତୁ ନାହିଁ, କାହିଁକିନା ଏ ସଂସାରକୁ ଆମେ ଆସିଛନ୍ତି ଏକା ଆଉ ଯିବା ବି ଏକା। ଏ ମାଟି ଦେହ ମାଟିରେ ମିଶିଯିବ।